ବର୍ଷା ଆସିଛି କୋରାପୁଟକୁ ଆଉ ବର୍ଷା ଆସିଲେ କୋରାପୁଟ ସବୁ ଅଞ୍ଚଳ ସବୁ ଜିମାରେ ଭରି ହୋଇଯାଏ ନଦୀ ନାଳ ଭରି ଉଠେ ବର୍ଷା ଜଳରେ ପାହାଡ଼ ପର୍ବତ ହସି ଉଠନ୍ତି ବର୍ଷାର ସ୍ପର୍ଶରେ ରାଜ୍ୟର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳିର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଏ ବର୍ଷା ଋତୁରେ ତେବେ ଦେଓମାଳି ପର୍ବତମାଳାର ପ୍ରତିଟି ପାଦରେ ଅନୁଭବ କରିହୁଏ ବର୍ଷାର ଏହି ନୈସର୍ଗିକ ରୂପ ଏ ଚିତ୍ର ଆମେ ଦେଓମାଳି ପର୍ବତ ଶିଖରର ଦୃଶ୍ୟ ଦେଖାଉଛୁ ଏବଂ କୋରାପୁଟର ସେ ସୌନ୍ଦର୍ଯ୍ୟମୟ ଚିତ୍ର ଆମର କଏଦ ହୋଇଛି ଯାହା ବର୍ଷା ଦିନରେ ଅତି ଶୋଭନୀୟ ଦେଖାଯାଏ ଅତି ସୁନ୍ଦର ଦେଖାଯାଏ ଏବଂ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମେ ସେଠାକୁ ଯିବା ପାଇଁ ସମୁଦ୍ର ପତନଠାରୁ 1684 meters ଉଚ୍ଚରେ ଅବସ୍ଥିତ ରାଜ୍ୟର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି କୋରାପୁଟ ଜିଲ୍ଲାର ଅନ୍ୟତମ ପରିଚୟ ଦେଓମାଳି ପର୍ବତମାଳା କହିଲେ ଆରମ୍ଭ ହୋଇଯାଏ ଜିଲ୍ଲାର କୁନ୍ଦୁଲିଠାରୁ ଆଉ ବର୍ଷା ରାଣୀର ଅପରୂପ ସୌନ୍ଦର୍ଯ୍ୟକୁ ଅନୁଭବ କରିବେ ଦେଓମାଳି ପର୍ବତମାଳାର ପାଦଦେଶରେ ଆଚ୍ଛାଦିତ ସବୁଜିମା ଭରା ଦୃଶ୍ୟ ମନରେ କୌତୂହଳ ସୃଷ୍ଟି କରିଥାଏ କବି ଭାବୁକ ଏଠାରେ ହୁଅନ୍ତି ଅନାବନା ଏ ବାବଦରେ ଆମର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ଶୁଣିବା ଉତ୍କଳ ଭୁବନେ ଶୁଭର ଭଣ୍ଡାର ତହିଁ କୋରାପୁଟ ଅଟେ ଯେ ମହାନ କଳାର ନିଷ୍କର୍ଷ ଏଠି ବି ଫୁଟିଛି ଆଦିବାସୀ ନର ବଞ୍ଚାଇ ରଖିଛି ପ୍ରକୃତି କୋଳରେ ଦେଓମାଳି ଶୋଭା ମନେ ଭରେ ସଦା ଆନନ୍ଦର ଲୋଭା ଏଇ ସୁନ୍ଦର ପ୍ରକୃତି ରାଣୀ କୋରାପୁଟ ଯାହା ଦେହରେ ସୌନ୍ଦର୍ଯ୍ୟର ଅପରୂପ ରାଣୀ ସତେ ଯେପରି ଏହାର ଅଳସୀ ଫୁଲ ଏହାର ଦେହକୁ ଦ୍ୱିଗୁଣିତ କରିଥାଏ ଏହାର ଶୋଭାରେ ସତେ ଯେପରି ପାହାଡ଼ ନୁହେଁ ଇଏ ସତେ ଯେପରି ଡାକୁଛି ପ୍ରକୃତି ମୋ କୋଳକୁ ତୁ ଥରେ ଫେରିଆ ଏ କୋରାପୁଟ ସୌନ୍ଦର୍ଯ୍ୟରେ ତାକୁ ବିଭୋହିତ କରିଦେଉଛି ଏବଂ ଅଳସୀ ଫୁଲର ଶୋଭା ତାହାର ସତେ ଯେପରି ତା ଦେହର ପାଟଶାଢ଼ୀ ସଦୃଶ ତା ଦେହକୁ ସୁନ୍ଦର ଭାବରେ ସଜ୍ଜିତ କରୁଛି ଏବଂ ଏଇ ଯେଉଁ କୋରାପୁଟ ଏଇ ଅନେକ ଲୋକମାନଙ୍କର ଆଜି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଯେତେବେଳେ ଆମର ସହରୀ ସଭ୍ୟତା ଧୂଂସ ଆଡ଼ିକି ଅଭିମୁଖ ହେଉଛି ଏ କୋରାପୁଟ ପ୍ରକୃତିର ଜୀବନ କୋଳକୁ ଫେରିଯିବା ପାଇଁ ଆଜି ମଣିଷକୁ ହାତ ଠାରି ଡାକୁଛି ଏବଂ ଯେଉଁଠି ମନୁଷ୍ୟ ଆଜି ଯନ୍ତ୍ରର ଘାତରେ ସେ ଆଜି ସ୍ଥାଣୁ ହୋଇଯାଇଛି ସତେ ଯେପରି ଏ କୋରାପୁଟକୁ ଆସିଲେ ତାର ମନରେ କିଛି ଦିନ ପାଇଁ ଆନନ୍ଦ ଭରିଯାଉଛି କୋରାପୁଟ ହେଉଛି ଓଡ଼ିଶାର ପ୍ରକୃତି ରାଣୀ କୋରାପୁଟକୁ ଓଡ଼ିଶାର କାଶ୍ମୀର ବୋଲି ବି କୁହାଯାଏ ମୋ ଅନୁଭୂତିରୁ କହୁଛି ବିଗତ 20 ତଳେ ଆମେ 20-30 ତଳେ ଆମେ ନିଜେ ଅନୁଭବ କରୁଥିଲୁ କୋରାପୁଟ ଜିଲ୍ଲାର ବର୍ଷା ମାନେ ଅତି କମ୍ରେ 6 months ଆପଣ ମାର୍ଚ୍ଚ ପରଠୁ ଆରମ୍ଭ ହୋଇଯିବ ବର୍ଷା ସେ ଚାଲିବ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ବର୍ଷା ଚାଲିବ ଆଉ ସେହି ସମୟରେ ଆମେ ଅନୁଭବ କରୁଥିଲୁ କେବଳ 2 ଋତୁ ହିଁ ଆମେ ଅନୁଭବ କରୁଥିଲୁ ତା ଭିତରେ ଅନେକ ଋତୁ ଲୁଚି ଯାଇଥିଲା ଏବେ ଋତୁ ହଜିଗଲାଣି ନବରଙ୍ଗପୁର ରହିଲା ବେଳେ ଫାର୍ଷ୍ଟ ଟାଇମ୍ ଆସିଛି ଲୋକ ଯେମିତି କୁହନ୍ତି ଏଇଟା ଓଡ଼ିଶାର କାଶ୍ମୀର ବୋଲି ଏଇଟା ସତରେ ଓଡ଼ିଶାର କାଶ୍ମୀର ଭଳିଆ ଆଉ ଏତେ ସୁନ୍ଦର ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପବନ ହେଉଛି ଆଉ କେତେ ସୁନ୍ଦର କ୍ଲାଇମେଟ୍ ହେଇଛି ଆଉ ଲୋକମାନେ ବାହାରକୁ ଯାଉଛନ୍ତି ଫରେନ୍ ଯାଉଛନ୍ତି ବୁଲିବାକୁ ସ୍ୱିଜରଲ୍ୟାଣ୍ଡ ଯାଉଛନ୍ତି ଏଇଟା ସ୍ୱିଜରଲ୍ୟାଣ୍ଡଠୁ କମ୍ ନାହିଁ ତେବେ ଦେଓମାଳି ପହଞ୍ଚିବାକୁ ହେଲେ ଅଙ୍କା ବଙ୍କା ରାସ୍ତା ଯିବାକୁ ପଡ଼େ ସତେ ଯେମିତି ମନେ ହୁଏ କିଲୋମିଟର କିଲୋମିଟର ବ୍ୟାପୀ ଦିଗନ୍ତ ବିସ୍ତାରୀ ପର୍ବତ ଶିଖର ମେଘରେ ମିଶିଗଲା ଭଳି ଅନୁଭବ ହୋଇଥାଏ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଋଷିକେଶ ଦେଓମାଳିରେ ରାତ୍ରି ଯାପନ କରିବା ପାଇଁ ମଧ୍ୟ ସମସ୍ତ ସୁବିଧା ରହିଛି ବିଶେଷ କରି ଦେଓମାଳିର ରାତ୍ରକାଳୀନ ସୌନ୍ଦର୍ଯ୍ୟ ଦେଖିବା ସହିତ ଏଠି ରାତ୍ର ରହିପାରିବେ ଏବଂ ସମସ୍ତ ସୁବିଧା ରହିଛି ଏବଂ ଖାଇବାର ମଧ୍ୟ କ୍ୟାଣ୍ଟିନ୍ ରହିଛି ଏବଂ ଯେଉଁ ଗତ ସରକାର ଥିଲେ ଦେଓମାଳିକୁ ଏଠି କଟେଜ୍ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଏଠି ସେ ତତ୍କାଳୀନ ଯେ ମୁଖ୍ୟ ଶାସନ ସଚିବ ମଧ୍ୟ ଏହାକୁ ଆସିକି ଉଦ୍ଘାଟନ କରିଥିଲେ ଏହାକୁ ବନ ବିଭାଗ ପକ୍ଷରୁ ଏଠି ରହିବା ପାଇଁ କଟେଜ୍ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି 10 କଟେଜ୍ ସହିତ 2 ଡର୍ମିଟୋରୀ ମଧ୍ୟ କରାଯାଇଛି ଆମେ ସିଧାସଳଖ ସେ କଟେଜ୍ର କେମିତି ରହିଛି ଲୋକ ଆସିଲେ କେମିତି ଏଠି ରହିପାରିବେ ତାହାକୁ ମଧ୍ୟ ଆମେ ଦେଖାଇବା ଯେ ବର୍ତ୍ତମାନ ଏଠି ଯେଉଁ ଦେଓମାଳିର ବିଭିନ୍ନ ପ୍ରକାର ଦୃଶ୍ୟ ସୌନ୍ଦର୍ଯ୍ୟ ରାତ୍ରକାଳୀନଠୁ ଆରମ୍ଭ କରି ଦିନ ତମାମ ଏଠି ରହିବେ ଏବଂ ଦିନ ତମାମ ଦେଓମାଳି ବୁଲିବେ ଏବଂ ବୁଲିବା ପରେ ଏଠି ରେଷ୍ଟ ନେବେ ଏବଂ ରାତ୍ରକାଳୀନ ମଧ୍ୟ ରହିବେ ଏଥିପାଇଁ ପାଖାପାଖି ପ୍ରାୟ GST ସହିତ 6,000 ରହିଛି ଏବଂ ତାହା ସହିତ ସେମାନଙ୍କୁ ଖାଇବାର ମଧ୍ୟ ମେନୁ ରହିଛି ଏବଂ ବିଭିନ୍ନ ପ୍ରକାର ଖାଇବାର ବ୍ୟବସ୍ଥା ରହିଛି ଏବଂ ଖାଇବା ସହିତ ଏଠି ରହିପାରିବେ ଏବଂ ସୁନ୍ଦର ଭାବେ ଏଠି ଯେହେତୁ
ଦେଓମାଳିର ରାତ୍ରକାଳୀନ ସୌନ୍ଦର୍ଯ୍ୟ ଉପଭୋଗ କରିବେ ଏବଂ ତା ସହିତ ଦିନ ତମାମ ଏଠି ସବୁ ଋତୁରେ ଦେଓମାଳିରେ ଗୋଟିଏ ପ୍ରକାର ସୌନ୍ଦର୍ଯ୍ୟ ବା ଗୋଟିଏ ପ୍ରକାର ଅନୁଭୂତି ହୁଏ ଏବଂ ସେଇ ଅନୁଭୂତିକୁ ଯେ ଉପଭୋଗ କରିବା ପାଇଁ ଏଠି ଆସନ୍ତି ଟୁରିଷ୍ଟର୍ମାନେ ପର୍ଯ୍ୟଟକମାନେ ଏବଂ ସେମାନେ କେମିତି ରହିବେ ଏଥିପାଇଁ ପୂର୍ବରୁ ବ୍ୟବସ୍ଥା ନଥିଲା କିନ୍ତୁ ବର୍ତ୍ତମାନ ଦେଓମାଳିରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଯାହାକୁ ନେଇକି ମଧ୍ୟ ପର୍ଯ୍ୟଟକମାନେ ବେଶ୍ ଆକୃଷ୍ଟ ହେଉଛନ୍ତି ଏଠି ଆସି ରହିବା ପାଇଁ ଏବଂ ଏଠି ରାତ୍ରକାଳୀନ ରହିକି ଏହାର ମଜା ନେଉଛନ୍ତି। ଦେଓମାଳିରୁ କ୍ୟାମେରା ପର୍ସନ୍ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି। ତେବେ ଦେଓମାଳିର ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ପର୍ଯ୍ୟଟକଙ୍କର ଭିଡ଼ ଜମେ ଏବଂ ସେମାନଙ୍କର ସୁବିଧା ପାଇଁ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସୁନ୍ଦର ସୁନ୍ଦର କଟେଜ୍ ମଧ୍ୟ କରାଯାଇଛି, ଫୁଡ଼୍ କୋର୍ଟର ମଧ୍ୟ ବ୍ୟବସ୍ଥା ରହିଛି ଏବଂ କେମିତି ଆପଣ ଦେଓମାଳି ଯିବେ ତାର ମଧ୍ୟ ରୁଟ୍ ଚାର୍ଟ ମଧ୍ୟ ହୋଇଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ପର୍ଯ୍ୟଟକଙ୍କ ପାଇଁ। ଇଏ ଥିଲା ଆଜିର ଦେଓମାଳିର ପୁରା ଚିତ୍ର ଏବଂ ପୁରା ସୌନ୍ଦର୍ଯ୍ୟରେ ଭରା ଦେଓମାଳି ପର୍ବତ ଏବଂ ଏ ଉଚ୍ଚତମ ଶୃଙ୍ଗର ସମସ୍ତେ ଉପଭୋଗ କରିବାକୁ ଚାହାନ୍ତି ଏବଂ ତାର ଶୋଭାମଣ୍ଡିତ ମଧ୍ୟ କରିଥାନ୍ତି ଏବଂ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।